आज आम आपण को सीतावाली सहर जड़े जनाशुना व्यक्तित्व शिक्षक अवसर शिक्षक समाजसेवी विभिन्न संगठन में काम करुवा जड़े उच्च चिंताधार व्यक्तित्व को साक्षात्कार मध्यम किसी कथा शुणु जहाँकि पूर्व ओडिशार दक्षिण ओडिशार आसी निजर प्रभाव किपर भाव साकार कर समस्त दिग विषय आपड़ देखिपर कि समय पर जगन्नाथ मंदिर पाई अधिक समय संबल समर्थन जगह से व्यक्ति आपण किसी समय पर देखिपर अवसर पर भी घरे बसीना विभिन्न सामाजिक संगठन सहित जड़ित जगन्नाथ मंदिर निर्माण स्थिति स्थापन को नहीं व्यवस्था मानसपट रुंके मारी कि समय पर देखिपर से व्यक्ति खोला कथार चंदन क्षेत्र भाव में जनाशुना एक क्षेत्र एक क्षेत्र को अधिक प्रशस्त कर पाणीग्रह सार को आम आपण को आज साधा कथा खोला कथा फेस टू फेस एपरि अनेक कार्यक्रम को सक्रिय कर सहित दीपद कथा जीवन अनेक अभूला एवं स्मरणीय कथा अवदान इतिहास को साकार कर कंधमाल जिलार टीकाबाली ब्लॉक एक कमर्शियल रेपुटेशन सहित एजुकेशनल रेपुटेशन को मध्य निजर करी आज आम डाकुआ कॉलोनी को वर्तमान आपण मानक नहीं जाऊँ जो थी जड़े व्यक्ति तो अच्छा एकाधार शिक्षक समाजसेवी सांस्कृतिक प्रेमी एवं मल्टी स्किल रिलेटेड पर्सनालिटी को आम आपको देखाइबु ये हूँ फुलवाणी अभिमुखे रास्ता कॉलोनी जेपरी रही कम भी सेपरी रही पूरा समय आलोचना करवा कौन रही डाकुआ कॉलोनी स्वतंत्र प्रतिभा एवं परिचय आसन देखा किसी समय पर आम इच्छा कले प्रत्येक स्थान रे प्लांटेशन को देखिपर छात घर उपरे भी रही फुलर महक आग्रह एवं आंतरिकता ए दुईटी शब्द समाज को विभिन्न उपाय रे देई थाए संबल या तार सद्यतम एग्जांपल जहाँ आप देखिपे एलोवेरा एक औषधीय गुण से भरपूर थिबा एक प्रक्रिया जहाँ आप देखिपर शिक्षा सांस्कृतिक शैक्षिक एपरि अनेक प्रक्रिया सहित जड़ित टीकाबाली सहर आमे आपण को एक स्वतंत्र साक्षात्कार रे डाकुआ कॉलोनी रे थिबा जणे व्यक्ति तंकु आज परिचित कराइबु जहांकर ना एवं सेवा आपण जानिछन्ति तथापि आमे आउ टिके आपण को सक्रियत कराइबु आज विजुअल माध्यम रे स्वर्गत मधुसूदन पाणिग्राही सुपुत्र भाव आम आज बर्तमान से भाई को भेटुचु श्रीजुक्त लक्ष्मण पाणिग्राही कथा सुंदर कथा अनुभूति कथा जीवन सफलता विफलता को किपर भाव निजर करी आज भी टीकाबाली पी एक कमर्शियल टाउन रे निजर प्रभाव को अनेक क्षेत्र में प्रभावित करवा दीपद जीवन संग्राम रे अनेक संग्रामी अछंती हारिबा जितिबा भिन्न परिचय तथापि पूर्व ओडिशा रो दक्षिण ओडिशा टीकाबाली परि शहर रे निजर प्रभाव को सक्रिय करथिबा जने व्यक्तित्व आम पाखरे वर्तमान अछंती या पूर्व आमे भाई को नै एक स्वतंत्र साक्षात्कार करथिलु जगन्नाथ मंदिर को नै आज से कथा भी आउथरे आलोचना करबा विभिन्न प्रक्रिया एवं प्रभाव को नै सर आपंकर टिके परिचय रखिबे आपंकर निज गां निज ना टिके परिचय रखिबे कोंदु मोर निज गाँ हूँ नयगढ़ जिलार ओडगाँ निकट जामुसाई गोटे पल्लीग्राम सर आम शुणा पाइल आपज गाँव गोटे विद्यालय स्थापन करते हाँ 1970 मसीह गोटे प्राथमिक विद्यालय आम गाँव में ना
ପିଲାମାନେ 2-3 କିଲୋମିଟର ନଦୀ ପାର ହେଇ ଯାଉଥିଲେ। ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଟାକି ମୁଁ ନିଜେ ଭୁକ୍ତଭୋଗୀ ଥିଲି। ତେଣୁ ମୁଁ ଯେତେବେଳେ ଅନୁଭବ କଲି ଯେ ଆମ ଇଏ ଗାଁରେ ଗୋଟେ ନିହାତି ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକତା ରହିଛି, ତେଣୁ ଗାଁ ଲୋକଙ୍କୁ ଧରି ତାଙ୍କ ସହଯୋଗରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କଲି। ଏବଂ ଗାଁ ଲୋକ କିଛି କିଛି ଚାଉଳ ଦେଲେ, ପଇସା ନ ଦେଇ ଚାଉଳ ଶିକ୍ଷକ ଦେଲେ, ମୁଁ ମାସକୁ 20 ଟଙ୍କା ଲେଖେ ଦେଇ ଗୋଟେ ଶିକ୍ଷକ ନିଯୁକ୍ତ କଲି। ଏବଂ ସେହି ଶିକ୍ଷକ 1.5 ବର୍ଷ କାର୍ଯ୍ୟ କଲା ପରେ ସ୍ୱର୍ଗତ ଶ୍ରୀଯୁକ୍ତ ଭାଗବତ ବେହେରା ପୂର୍ବତନ ମନ୍ତ୍ରୀ, ସିଏ ମୋର ମୋତେ ସହଯୋଗର ହାତ ବଢ଼ାଇଲେ ଏବଂ ଆମ ସ୍କୁଲଟିକୁ ସରକାରୀ କରି ଏବଂ ସରକାରୀ ଶିକ୍ଷକଟେ ନିଯୁକ୍ତି ଦେଲେ ଏବଂ ଗୋଟେ ନୂତନ ବିଦ୍ୟାଳୟ ଗୃହ ସ୍ଥାପନ କଲେ। ସାର୍, ଆପଣ ନୟାଗଡ଼ ଜିଲ୍ଲାରୁ କନ୍ଧମାଳ ଜିଲ୍ଲା କେବେ ସାର୍ ଆସିଲେ, ଆଉ କେତେରେ ଆପଣ ପୋଷ୍ଟିଂ ହୋଇଥିଲେ? ନୟାଗଡ଼ ଜିଲ୍ଲାରୁ କନ୍ଧମାଳକୁ ମୁଁ ଆସିଲି 1999 ମସିହାରେ। ଆଜ୍ଞା, ସେଠି ଆସି ମୁଁ କନ୍ଧମାଳରେ ବସ୍ତିଙ୍ଗା ଗୋଟେ ନୂତନ ଆଶ୍ରମ ଗଢ଼ି ଉଠିଥିଲା ମଙ୍ଗଳ ବିଭାଗର, ସେଇଠି ମୋତେ ପ୍ରଧାନ ଶିକ୍ଷକ ହିସାବରେ ନିଯୁକ୍ତି ମିଳିଲା। ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ରାଜ୍ୟପାଳ ପୁରସ୍କାର ମଧ୍ୟ ହାତେଇଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ? ଏଇଠି 1984-1994 ମସିହାରେ କୃଷିରେ ମୋର ଭଲ ହୋଇଥିଲା ଆମ ଅନୁଷ୍ଠାନରେ, ଆଉ ସେଇ ପନିପରିବା ଏବଂ ଫୁଲ ଗଛ ଏସବୁ ଦେଖି ବିଜ୍ଞାନ ଦେଖି ଆମର ଜିଲ୍ଲାସ୍ତରୀୟ ଅଫିସରମାନେ ଖୁସି ହୋଇଥିଲେ ଏବଂ ସେହି ବର୍ଷ ମୋତେ ରାଜ୍ୟପାଳ ପୁରସ୍କାର ମିଳିଥିଲା। ବସ୍ତିଙ୍ଗା ସେବାଶ୍ରମରେ କୃଷି କ୍ଷେତ୍ରକୁ ନେଇ ସ୍କୁଲ ପରିବେଶର ଭିତରେ ଯେଉଁ ଆଶ୍ରମରେ ଥିଲା, ଯେଉଁ ଏଗ୍ରିକଲଚରକୁ ନେଇ ତାଙ୍କର ଯେଉଁ ରାଜ୍ୟପାଳ ପୁରସ୍କାର ପାଇବା ପରେ ସାର୍, ଆଉ ସେଠୁ କେଉଁ ବିଦ୍ୟାଳୟକୁ କିଲାକିଆ ଯାଇଥିଲେ? ହଁ, ନୂଆଗାଁ ବ୍ଲକ ଅଧୀନରେ ଥିବା ଆଜ୍ଞା କିଲାକିଆ, ସେଥିରେ କ'ଣ ଅନୁଭୂତି ଆପଣ ରହିଛି ଟିକେ କୁହନ୍ତୁ। ପ୍ରଧାନ ଶିକ୍ଷକ ସେଥିରେ ରହିଲେ, ସେଇ ଆଶ୍ରମରେ ପ୍ରଧାନ ଶିକ୍ଷକ ଥିଲା ସମୟରେ ଆଜ୍ଞା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜି କୁହାଯାଉଛି, ହଁ ଆଚ୍ଛା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଆମ ଅନୁଷ୍ଠାନ 1 ନମ୍ବର ହୋଇଥିଲା। ଆଚ୍ଛା ଆଚ୍ଛା, ଟେକ୍ନୋଲୋଜି କ୍ଷେତ୍ରରେ ନୂଆଗାଁ ବ୍ଲକରେ ଟେକ୍ନୋଲୋଜିକୁ ଅଧିକ ସାକାର କରାଇଥିବା ସେହି ଭାଇଙ୍କ କଥା ଆମେ ବର୍ତ୍ତମାନ ଶୁଣୁଛୁ। ନୟାଗଡ଼ ଜିଲ୍ଲାରୁ କନ୍ଧମାଳ ଜିଲ୍ଲା, ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ଟିକାବଲି ପରି ଏକ ସ୍ଥାନରେ ନିଜର ପ୍ରଭାବକୁ ବିସ୍ତାର କରିବା ସହିତ ଅନେକ ସେବା ସହିତ ସମର୍ପିତ ଅଛନ୍ତି ଏହି ଭାଇ। ଅନେକ ଅନୁଭୂତିର କଥା ଆମେ ବର୍ତ୍ତମାନ ଆଲୋଚନା କରୁଛୁ, ଏହାପରେ ଆଲୋଚନା କରିବା ଜଗନ୍ନାଥ ମନ୍ଦିରର ପ୍ରଭାବ ଏବଂ ପ୍ରକ୍ରିୟାକୁ ନେଇ। ସାର୍, ଆମେ ଶୁଣିବାକୁ ପାଇଲୁ ଜଗନ୍ନାଥ ମନ୍ଦିର ଟିକାବାଲିରେ ବ୍ଲକରେ ନଥିଲା, ଆପଣଙ୍କର କିଛି ଆନ୍ତରିକତା ଉଦ୍ୟମ ପାଇଁ ଏହା ସଫଳ ହୋଇଛି, ସେ ବିଷୟରେ କ'ଣ କହିବେ ଟିକେ? 2003 ପରେ ମୁଁ ଯେତେବେଳେ ମୋର ସରକାରୀ ଚାକିରିରୁ ଅବ୍ୟାହତି ନେଲି, ତାପରେ ମୁଁ ଟିକାବାଲିରେ ବସତି ସ୍ଥାପନ କରି ରହିବା ଭିତରେ ଟିକାବାଲିର ଗୋଟେ ବ୍ରାହ୍ମଣ ସମାଜ ଥିଲା ଆଜ୍ଞା, ଏବଂ ସେଇ ବ୍ରାହ୍ମଣ ସମାଜ ପରିଚାଳନା କରିବା ପାଇଁ ମୋତେ ନୂତନ ଭାବରେ ସମ୍ପାଦକ ନିଯୁକ୍ତି ଦେଲେ ଆଜ୍ଞା। ତେଣୁ ମୁଁ ସମ୍ପାଦକ ହିସାବରେ ରହିଲା ବେଳେ ମୋତେ ମନକୁ ଆସିଲା ଯେ ଏଇ ତ ବ୍ଲକ ଭିତରେ ଜଗନ୍ନାଥ ମନ୍ଦିର ନାହିଁ, ଆମେ ବ୍ରାହ୍ମଣ ସମାଜ ତରଫରୁ କ'ଣ ଗୋଟେ କରିବା ଯେଉଁଟାକି ସମସ୍ତେ ମନେ ରଖିବେ। ତେଣୁ 2005 ମସିହାରେ ଆମର ଜଗନ୍ନାଥ ମନ୍ଦିର ବିଷୟରେ ପ୍ରସ୍ତାବ ହେଲା। ଆଚ୍ଛା, ତେଣୁ ଆମ ପ୍ରତ୍ୟେକ ବ୍ରାହ୍ମଣ ପରିବାର 1,00,000 ଅନୁଦାନ ଦେବା ପାଇଁ, ଆର୍ଥିକ ସାହାଯ୍ୟ ଦେବା ପାଇଁ ସ୍ଥିରୀକୃତ ହେଲା ଏବଂ ସେ ଅନୁସାରେ କାର୍ଯ୍ୟ ଆମର ଆରମ୍ଭ ହେଲା। ଆଚ୍ଛା ଆଚ୍ଛା, ମୁଁ ସମ୍ପାଦକ ଥିଲି ଏବଂ ସହ ସମ୍ପାଦକ ଥିଲେ ପୂର୍ବତନ ମତ୍ସ୍ୟ ବ୍ଲକର ମତ୍ସ୍ୟ ଅଧିକାରୀ କ'ଣ ଫିସରୀ ପ୍ରମୋଦ କୁମାର ପାଣିଗ୍ରାହୀ, ସିଏ ସହ ସମ୍ପାଦକ ଥିଲେ ଏବଂ ଆମ ଦୁହିଙ୍କର ଚେଷ୍ଟାରେ ଜଗନ୍ନାଥ ମନ୍ଦିର ଭିତ୍ତି ସ୍ଥାପନ କରାଗଲା। କେତେ ବର୍ଷ ସାର୍ ଆପଣ ରହିଲେ ସମ୍ପାଦକ ଭାବରେ, କେତେ ବର୍ଷ ରହିଲେ? ମୁଁ ବ୍ରାହ୍ମଣ ସମାଜର ସମ୍ପାଦକ ହିସାବରେ 4 ବର୍ଷ ରହିଛି, ଆଉ ଯେଉଁ ଜଗନ୍ନାଥ ମନ୍ଦିର ସମ୍ପାଦକ ଭାବରେ, ଜଗନ୍ନାଥ ମନ୍ଦିର ସମ୍ପାଦକ 10 ବର୍ଷ। କଥାରେ ଅଛି, ସାଂସ୍କୃତ ଜ୍ଞାନ ରହିଲେ ଆମେ ସଂସ୍କୃତିକୁ ବୁଝିପାରିବା, ସଂସ୍କାରକୁ ଦେଖିପାରିବା ଏବଂ ସାହିତ୍ୟକୁ ମଧ୍ୟ ଅନୁଭବ କରିପାରିବା। ଗାନ୍ଧୀଜୀଙ୍କ ସମୟରେ ମଧ୍ୟ ସାଂସ୍କୃତି ଶବ୍ଦର ସାଂସ୍କୃତି ବିଷୟର ପ୍ରଭାବ ଥିଲା। ଏ ସାଂସ୍କୃତି ଶବ୍ଦ ବା ସାଂସ୍କୃତି ବହି ବା ଶ୍ଳୋକ ଅନେକ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରେ। ଆଜି ଆମେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛୁ, ଭେଟୁଛୁ, କଥା ହେଉଛୁ, ସେ ଜଣେ ସାଂସ୍କୃତି ଭାବରେ ତାଙ୍କର ଅନେକ ନିପୁଣତା ରହିଛି। ସିଏ ଜୀବନର କିପରି ଭାବରେ ପ୍ରତିଘାତକୁ ଦେଖି ନ ଡରି କାମକୁ ନିରନ୍ତର ଭାବରେ ଆଗକୁ ବଢ଼ାଇ ଚାଲିବେ, ସେଥିପାଇଁ
एक श्लोक माध्यम रे ताको उपस्थापना करिवे जहाँ कि अन्यपाय उदाहरण रहिबो जे से श्लोक कौन थिला आ से श्लोकर अर्थ कौन आज युवपीढ़ी बा कौन समाजसेवी मान जो प्रतबंधक तैयारी से प्रतबंधक से किपरि पार हो समाज सेवे सामिल हो पारे से विषय में आम श्लोक सहित व्याख्या और तार दान अवदान को आलोचना करवा सर आम शुणा पाइल आप जे सांस्कृत पंडित भाव में जनाशुना थे एमती गोटे श्लोक कहतु जहाँकि आज युव समाज आज समाजसेवी मानक इन्स्पायर कर आग को नहीं पार से विषय में गोटे किसी सुंदर श्लोक आप वर्णना करते आलोचना करवा जिते मंदिर कार्य निजुक्त थी आज्ञा से ही समय विभिन्न घात प्रतिघात आसला विभिन्न लोक मैंने समालोचना कले समालोचना कले से समालोचना भ्रुक्षेप नक मुझे चलिए कहीं मुझे जानी चाणक्य नीति श्लोक कहते जे आरभ्यते न कलु विघ्न भयन नीचे ही प्रारब्ध विघ्न निहिता वीरमती मध्याह विघ्न ही पुनः पुनरपि प्रतिहन्य मानाह विघ्न ही पुनः पुनरपि प्रतिहन्य मानाह प्रारब्ध उत्तम गुणा न परित्यजन्ति आज्ञा यार सर अर्थटा कौन टे तेणु चाणक्य कही जो मैंने छोट मना से मैंने जेकोसी काम आरंभ करने को गले विघ्न पहुँच कौन सी विपद आँच बाधा पहुँच बोली से कम आरंभ करते मान रही जाते अन्न गोटे वर्गर लोक मैंने अच्छा जो मैंने मध्यम श्रेणी लोक से मैंने कमटे आरंभ करदी पहुँचीगला विघ्न आसीगला बाधा विघ्न आसीगला से कम टी अधारू छाड़ी विराम जो मैंने सुस्थ मानसिकता लोक अच्छा से मैंने जानती जिते बाधा विघ्न आसू मो कम आरंभ कर शेष करी कहीं मोर जड़े गुरु मत कही रोम वाज नॉट बिल्ट इन ए डे आज जो कमटा को आरंभ कर तुम्हें पछाओनी कहीं लाइफ इज ए सिंबल ऑफ पेशेंस परसिवरेंस एंड सक्सेस बुझे आज्ञा आज्ञा तेणु प्रथम धैर्य धर आज्ञा हाफ पेशेंस आज्ञा देन परसीव द सेम वर्क अगेन एंड अगेन डू इट अगेन एंड अगेन आज्ञा यू विल कम आउट सक्सेसफुल लास्ट नेते नेते बड़ बड़ काम गुड़िक छोट छोट व्यक्ति पाखु आरंभ हुए टीकापाली सहर जगन्नाथ मंदिर एत बड़ सुंदर मंदिर आकर्षण मंदिर भाव में बर्तमान टीकापाली ब्लक ना नहीं जी आम देखा से मंदिर आग्रह एवं आंतरिकता आरंभ होता छोट व्यक्ति पाखु श्लोक मध्यम सुंदर कथा से कहले यही श्लोक समस्त भाई पाखक जाऊ जे वास्तविक जीवन अनेक प्रतिबंधक आसो किंतु से ही प्रतिबंधक को आम ओवरटेक करी किभरी बार सक्सेस को देखिपर ए मंत्र निश्चित भाव अन्य भाई को साकार कर पाणीग्रे सांकर भितर रही अनेक अकुआ कथा जो कथा आज आम आलोचना करुचु युव संप्रदाय सहित पूरा सामग्रिक भाव समाज को परिवर्तन करिवार जो मंत्र सूत्र को आज आम साउटु आम शुणा पाइल सांकर संस्कृत थिला किंतु आम देखा पाइल इंग्लीश लांगुएज सांकर गभीरता अधिक रही सहित समाज विज्ञान कृषि विज्ञान एपरी अनेक विज्ञान सहित संपर्कित तेनाली आम आलोचना करवा गोटे कोड़े पचीस वर्ष तीस वर्ष पछक जाने जड़े शिक्षक पाखे मल्टी स्किल थिला बोली प्रमाणित होजी शिक्षा क्षेत्र अनेक परिवर्तन घटी तथापि निपुण शिक्षक अभाव रही देश विकास गति करी शिक्षा होगी देशर मानदंड मेरुदंड विश्व शांति सद्भावना शिक्षा को गुरुत्व दि जाए कथा से ही दिन शिक्षा पद्धति आज शिक्षा पद्धति बाटबणा होता शिक्षा किपर भाव आउ थे मेन ट्रैक अणाई पार दिपद कथा सर वर्तमान जो आम देखु बर्तमान तालीम पर तालीम सीटी बीडी केते सब ट्रेनिंग रही अणतालीम प्राप्त शिक्षक मानक शिक्षादान अनेक छात्र को तैयारी कर जो मैंने आज अवसर नापी बस ओपीएससी यूपीएससी इंजीनियर डॉक्टर कौन आपंकर अनुभूति थिला से दिन शिक्षा आज शिक्षा कौन अनुभव कर शिक्षा आज शिक्षा जोटा कि बर्तमान सरकार से पुणा शिक्षा बर्तमान आपणा वर्णबोध से मधुसूदन राम को वर्णबोध को बर्तमान मन पकाउं आज्ञा जो वर्णबोध की प्रकृत शिक्षा देखा बर्तमान शिक्षा आनसी उच्चारित शिक्षा अनुसार नाई से दंत सह तालबे सह मूर्धन सह
ନିଜର ଭାଷାଟିକୁ ସେଇ ସ ଅନୁସାରେ ମାନେ ତାର ଅକ୍ଷର ଅନୁସାରେ ଆମେ ଉଚ୍ଚାରଣ କରୁଥିଲେ ଏବଂ ହର୍ଷଇ ଦୀର୍ଘଇ କରିକି ଆମେ ଉଚ୍ଚାରଣ କରୁଥିଲେ। ବର୍ତ୍ତମାନ ହର୍ଷଇ ଦୀର୍ଘଇ ନାହିଁ। ମୁଁ ବି ଅଧିକାଂଶ ଜାଗାରେ ଦେଖିଲିଣି ଯେଉଁଠି ତାଙ୍କର କରେକ୍ସନ୍ ହେଉଛି ଶିକ୍ଷକମାନେ କରୁଛନ୍ତି ହର୍ଷଇ ଦୀର୍ଘକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି କି ଦନ୍ତସ ତାଳବେଶ ମୂର୍ଦ୍ଧନ ସବୁ ଗୁରୁତ୍ୱ ଦେଉନାହାନ୍ତି କାରଣ ଉଚ୍ଚାରଣ ଅନୁସାରେ ସେଗୁଡ଼ାକ ସବୁ ଅକ୍ଷରଗୁଡ଼ାକ ଥାଏ। ତାପରେ ସେହି ସମୟରେ ଥିଲା ସ୍ପେୟାର ଦି ରଡ୍ ସ୍ପଏଲ ଦି ଚାଇଲ୍ଡ। ଆଜ୍ଞା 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 ଯେଉଁ ମେଥଡ଼ଟା କି ଆମକୁ ବର୍ତ୍ତମାନ ଏହି ପର୍ଯ୍ୟନ୍ତ ଆଣିଛି ଏବଂ ଆମେ ପ୍ରକୃତରେ ଆମ ଶିକ୍ଷକଙ୍କ ଦ୍ୱାରା ଉପକାର ପାଇଛୁ। କାହିଁକି ଆମେ ଶିକ୍ଷକଙ୍କ ଦ୍ୱାରା ବହୁତ ଆଘାତ ପ୍ରାପ୍ତ ହେଇଛୁ, ଶାରୀରିକ ଆଘାତ ପ୍ରାପ୍ତ ଆମକୁ ବହୁତ ଶାରୀରିକ ଦଣ୍ଡ ମିଳିଛି। ଆଚ୍ଛା ସେଇଥିଯୋଗୁଁ ଆମେ ଡରରେ ଡରେ ତ କହନ୍ତି ଡର ହେଲେ ପାଠ ହେବନି, ଡରରେ ପାଠ ନ ହେଇପାରେ କିନ୍ତୁ ଆମେ ଡରରେ ପାଠ ପାଇଛୁ। ଆଚ୍ଛା ଆଚ୍ଛା ମୋ ବାପା ବାଡ଼େଇ ପକେଇବେ ଫେଲ୍ ହେଲେ, ଗୁରୁ ଅମୁକଟା ନ ଲେଖିଲେ ବାଡ଼େଇ ପକେଇବେ ମାଡ଼ ଦେବେ, ତେଣୁ ଡରରେ ଡରରେ ଆମେ ପାଠ ପଢ଼ୁ। ସାର୍ ସେହି ସମୟରେ ଯେଉଁ ଶିକ୍ଷକମାନେ ବାଡ଼େଇଲେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଭଲ ପାଉଥିଲେ, ଯାହାଦ୍ୱାରା କି ସଫଳତା ଆସୁଥିଲା। ମାନେ ଶିକ୍ଷକ ବର୍ତ୍ତମାନ ଛାତ୍ରମାନଙ୍କର ବନ୍ଧୁ। ଆଚ୍ଛା ଆଚ୍ଛା କାନ୍ଧରେ ହାତ ପକେଇ ଛାତ୍ରମାନେ ଚାଲୁଛନ୍ତି, ଆମେ ବି ଦେଖୁଛୁ ଯାହାଦ୍ୱାରା ବାପ ପୁଅ ବର୍ତ୍ତମାନ ଆଉ ସେଇ ସମ୍ପର୍କ ବି ନାହିଁ। ଆଚ୍ଛା ସେ ସମୟରେ ବାପ ପୁଅର ସମ୍ପର୍କଟା 5 ଫୁଟ ଡିଷ୍ଟାନ୍ସ ଥିଲା, ଦୂରତା ଥିଲା। ବର୍ତ୍ତମାନ ବାପ ପୁଅର ସମ୍ପର୍କ 1 ଇଞ୍ଚ ବି ନାହିଁ ଦୂରତା, ସେମାନେ କାନ୍ଧରେ ହାତ ପକେଇ ଚାଲୁଛନ୍ତି। ନିହାତି ନିହାତି ବର୍ତ୍ତମାନ ଏଇଥି ଯୋଗୁଁ ଡିଟୁରିଏସନ୍ ହେଉଛି କେବଳ ଏଜୁକେସନ୍। ଆଜ୍ଞା ଆଜ୍ଞା ବର୍ତ୍ତମାନ ଆମେ କଥା ହେବା ଭାଇଙ୍କର ପରିବାର ବିଷୟରେ, ତାଙ୍କର ପୁଅ ଝିଅ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ବିଷୟରେ କଥା ହେବା। ସାର୍ ଆପଣଙ୍କର ପୁଅ ଝିଅ ସାର୍ କ'ଣ କେମିତି କ'ଣ? ମୋର ଝିଅ ଗୋଟିଏ ପୁଅ ଗୋଟିଏ। ଆଜ୍ଞା ଆଉ ଝିଅ ଏଇ ଆପଣମାନେ ସମସ୍ତେ ଜାଣିଥିବେ ଟିକାବାଲି କଲେଜରେ ଅଧ୍ୟାପକ ଥିଲେ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଏ କର ଅର୍ଥ। ଆଜ୍ଞା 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 ସେ ତାଙ୍କୁ ବିବାହ କରିଛନ୍ତି, ବିବାହ କରିଥିଲେ। ଆଜ୍ଞା ମୋ ଝିଅ ବର୍ତ୍ତମାନ ସେ ଏମ୍ ଏ ବି ଡି, ଆଜ୍ଞା ସେ ଶିକ୍ଷକତା କରୁଛି ବ୍ରହ୍ମପୁରରେ, ଗୋଟେ ସ୍କୁଲ ଅଛି ସେ ସ୍କୁଲରେ ଶିକ୍ଷକତା କରୁଛି। ଆଉ ଜ୍ୱାଇଁ ପ୍ରାଧ୍ୟାପକ ଥିଲେ, ଆଜ୍ଞା ସେ ଅବସରପ୍ରାପ୍ତ। ଆଉ ତାଙ୍କର ପୁଅଟିଏ ଝିଅଟିଏ, ପୁଅଟି ସିଏସ୍ କରିଛି, ସିଏସ୍ କରିକି ବର୍ତ୍ତମାନ ଅନ୍ନପୂର୍ଣ୍ଣା ଫାଇନାନ୍ସ ଲିମିଟେଡ୍ ଭୁବନେଶ୍ୱରରେ କାର୍ଯ୍ୟରତ। ଝିଅଟି ଏମ୍ ଟେକ୍ ସିଭିଲରେ କରିଥିଲା, ଆଉ ଅଧ୍ୟାପିକା ଥିଲା। ତାପରେ ସେ ବିବାହ କରିଛି, ତାର ସ୍ୱାମୀ ବର୍ତ୍ତମାନ ଆୟାରଲାଣ୍ଡରେ ଅଛି। ପୁଅ ବିଷୟରେ କ'ଣ କହିବେ? ପୁଅ ବର୍ତ୍ତମାନ ପୁଅ ଭୁବନେଶ୍ୱରରେ ଅଛି, ସେ ବହୁ କମ୍ପାନୀ ଛାଡ଼ି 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 ଶେଷକୁ ଗୋଟେ ମେଡ଼ିସିନ୍ କମ୍ପାନୀରେ କାର୍ଯ୍ୟରତ ଅଛି। ଏବଂ ତାର କାର୍ଯ୍ୟକୁଶଳତା ଦେଖି ସେ କମ୍ପାନୀ ମାଲିକମାନେ ତାକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ମଝିରେ ମଝିରେ ବି ଆୱାର୍ଡ଼ କରୁଛନ୍ତି। ବର୍ତ୍ତମାନ ବି ସେ ବର୍ତ୍ତମାନ ଯାଇଥିଲା ଗୋଟେ ଆୱାର୍ଡ଼ ପାଇଛି, ଆଉ ବର୍ତ୍ତମାନ ସିଏ କି କମ୍ପାନୀଟା ମୋର ମନେ ପଡ଼ୁଛି, ଆଗ ଥିଲା ଗାଲଫାର ଥିଲା, ଏବେ କେଉଁ କମ୍ପାନୀଟା ମୋର ମଧ୍ୟ ସେ ବର୍ତ୍ତମାନ ଏରିଆ ମ୍ୟାନେଜର ଅଛି। ଆପଣଙ୍କ ସାର୍ ବୟସ କେତେ ହେଲାଣି ବର୍ତ୍ତମାନ? ସେ ଗୋଟିଏ ପତ୍ର ପୁଅ। ଆପଣଙ୍କର ବୟସ କେତେ? ମୋ ବୟସ ବର୍ତ୍ତମାନ 79 ବର୍ଷ ସେ ଚାଲୁଛି। ଆଚ୍ଛା ଆମେ ସାର୍ ଶୁଣିବାକୁ ପାଇଲୁ ଆପଣ ବର୍ତ୍ତମାନ ଟିକାବାଲି ଛାଡ଼ି ଭୁବନେଶ୍ୱରରେ ରହିବା ପାଇଁ ମନସ୍ଥ କରିଛନ୍ତି, ଏହା କେତେ ଠିକ ନା କେତେ ଭୁଲ? ଠିକ। ଆଚ୍ଛା ଆଚ୍ଛା ମୁଁ ନିଜେ ବି ମନ ମୋର ଯେତିକି ମୋର ବର୍ତ୍ତମାନ ବନ୍ଧୁମାନେ ଅଛନ୍ତି ଏଇ ଟିକାବାଲି ଅଞ୍ଚଳରେ, ସେମାନେ ମଧ୍ୟ କହୁଛନ୍ତି ଆପଣ କାହିଁକି ଛାଡ଼ିକି ଯାଉଛନ୍ତି, ସୁସ୍ଥ ଅଛନ୍ତି। ଆଚ୍ଛା ଆଚ୍ଛା ମୁଁ ବର୍ତ୍ତମାନ ମାନସିକ ସୁସ୍ଥ, ଆଜ୍ଞା ଆଚ୍ଛା ଦେହଟା ସୁସ୍ଥ, ଆଚ୍ଛା ଆଚ୍ଛା ଆଉ ମନ ଦୁର୍ବଳ ନାହିଁ, ଆଜ୍ଞା ମନ ସବଳ ଅଛି, ଆଜ୍ଞା। କିନ୍ତୁ ସମସ୍ତେ କହୁଛନ୍ତି ଆପଣ ତ ଭଲ ଅଛନ୍ତି କାହିଁକି ଛାଡ଼ିକି ଯାଉଛନ୍ତି। ତାମାନେ ଆପଣଙ୍କୁ ଟିକାବାଲି ସହର ଭଲ ପାଉଛି, ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ହେଲେ ଆପଣ ଯିବା ପୂର୍ବରୁ ସାର୍ ଆମ ମାଧ୍ୟମରେ ଟିକାବାଲି ସହରକୁ କ'ଣ ରଖିବେ, ଟିକେ କ'ଣ ଶୁଭାଶିଷ ଦେଇଯିବେ ଟିକାବାଲି ସହର ପାଇଁ? ନା ସେମାନଙ୍କ ପାଇଁ ମୁଁ କହିଛି ବହୁତ କିଛି, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କର ମୁଁ ଗୋଟେ ଏଇଠି ଜିଲ୍ଲା ସ୍ତରରେ ଯେଉଁ ନାଗରିକ ବରିଷ୍ଠ ନାଗରିକ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ ତିଆରି ହେଲା, ସେମାନେ ଡାକନ୍ତି ମୁଁ ଯାଏ। ଆଚ୍ଛା ଏବଂ ସେଇଠୁ ମୁଁ ଆସିଲା ପରେ ସେମାନେ କର୍ମକର୍ତ୍ତା ବୃନ୍ଦ ଆସିଲେ, 23 ଏପ୍ରିଲରେ ଗୋଟେ ମିଟିଂ କରାହେଇଥିଲା, ମୁଁ ଅର୍ଗାନାଇଜ୍ କରିଥିଲି। ଆଉ ସେଇଥିରେ କର୍ମକର୍ତ୍ତା ନିର୍ବାଚନ ହେଲେ ପ୍ରଧାନ ଇଏ ସଭାପତି ସମ୍ପାଦକ କୋଷାଧ୍ୟକ୍ଷ ଆଉ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ମୋତେ ସେଥିରେ ବଡ଼ ପଦବୀ ଦେଉଥିଲେ, କିନ୍ତୁ ମୁଁ ପ୍ରତ୍ୟାଖ୍ୟାନ କଲି ଯେହେତୁ ମୁଁ ମନ୍ଦିରର ଅଛି ସଭାପତି ଏବଂ ବ୍ରାହ୍ମଣ ସମାଜର ବି ସଭାପତି ଥିଲି ସେ ସମୟରେ, ମୁଁ ମନା କରିଦେଲି। ମୁଁ ସବୁଥିରେ କ'ଣ ମୁଁ ନା ଆପଣ ଜଣେ ରହିବେ ଉପଦେଷ୍ଟା ହେଇକି, ମୁଁ ଉପଦେଷ୍ଟା ହେଇକି ରହିଛି।
ସାର୍ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ, ଆପଣ ଭୁବନେଶ୍ୱର ଥିଲେ ମଧ୍ୟ ଖଣ୍ଡେ ମୋବାଇଲରେ ଟିକାବାଲି ସହରକୁ ସାହାଯ୍ୟ କରିପାରିବେ ନିଶ୍ଚିତ ଭାବରେ। ସାର୍ କନ୍ଧମାଳ ମାଟି, ଟିକାବାଲି ମାଟି, ଆପଣ କେମିତି ସେବା ଦେଇଛି, ଆପଣ କେମିତି ସେବା ଦେଇଛନ୍ତି ଟିକାବାଲିକୁ, ସେ ବିଷୟରେ କ'ଣ କହିବେ ଟିକେ? କନ୍ଧମାଳ ମାଟି ଆପଣ କେମିତି ରହିଛି, ନୟାଗଡ଼ ମାଟି, କନ୍ଧମାଳ ମାଟି କେମିତି କ'ଣ କହିବେ ଟିକେ? କନ୍ଧମାଳ ପ୍ରତି ମୋର ଭଲ ମନୋଭାବ ରହିଛି ଆଜ୍ଞା। ଆଉ ତାପରେ ପ୍ରଥମେ ଆସିଲା ମୁଁ ଜାଣିଥିଲି କନ୍ଧମାଳ ଜିଲ୍ଲା ଏକଦମ ଭଲ ଜିଲ୍ଲା। ଆଚ୍ଛା ଆଚ୍ଛା, କୌଣସି ପ୍ରକାର ଏଥିରେ କ୍ଲମ୍ଜି ନାହିଁ। ଆଚ୍ଛା ଆଚ୍ଛା, ତେଣୁ ଆମେ ସୁସ୍ଥରେ ଜୀବନ କାଟୁ। ଆଉ ବର୍ତ୍ତମାନ ସୁଦ୍ଧା ବି ମୁଁ କୌଣସିଟା ଅନୁଭବ କରିନାହାନ୍ତି। ଜୀବନ ସେତେବେଳେ ସାକାର ହୁଏ ଯେତେବେଳେ ଦୁଇଟି ଜୀବନ ପୂର୍ଣ୍ଣାଙ୍ଗ ଭାବେ ଗତିଶୀଳ ହୁଏ। ଅନେକ ବୟସ ଅତିକ୍ରାନ୍ତ କରିଛି, ତଥାପି ସେହି ବନ୍ଧନ ଅତୁଟ ରହିଛି। କଥା ହେବା ମାଆଙ୍କ ସହିତ ଦୀପଦ। ଆମାଉସୀ, ଆପଣଙ୍କ ନାଁ କ'ଣ ଅଛି? ଆଚ୍ଛା, ଆପଣ ଯେଉଁ ପରିବାରକୁ ଆସିଛନ୍ତି, ପାଣିଘେରି ପରିବାରକୁ ଆସିଛନ୍ତି, ଦୀର୍ଘ ଦିନ ବର୍ତ୍ତମାନ ବିତି ଯାଇଛି, ଏ ପରିବାରରେ ଆସି ଆପଣ କେମିତି ନିଜକୁ ଅନୁଭବ କରୁଛନ୍ତି? ଡାକୁଆ କଲୋନୀ, ନାଁ ଯେପରି ଡାକ ସେଇ ପ୍ରଭାବ ମଧ୍ୟ ସେପରି ଡାକ। ଆଖଣ୍ଡଳମଣି ସାହି, ତେଣୁ ଆମେ କଥା ହେବା ସେଇ ଶକ୍ତିର ସାହି କହିଲେ ଠିକ୍ ହେବ। ଏହି ସାହିରେ ଅନେକ ଗୁଣୀ ଜ୍ଞାନୀ, ସମାଜସେବୀ ଏପରି ଅନେକ ବ୍ୟକ୍ତିଙ୍କୁ ଏହି ସାହି ତିଆରି କରିଛି। ଆଜି ଆମେ କଥା ହେଉଥିଲେ ଲକ୍ଷ୍ମଣ ପାଣିଗ୍ରାହୀଙ୍କ ସହିତ। ନା ଯେମିତି ଲକ୍ଷ୍ମଣ, ସେପରି ସେବା ସାଧନା ସହିତ ସମର୍ପଣ। ଯଦି ଆମେ ସେହି ଲକ୍ଷ୍ମଣ ନାଁକୁ ଯଦି ଆଲୋଚନା କରିବା, ରାମାୟଣର ସେହି କଥାବସ୍ତୁ ସହିତ ଆମେ ଯୋଡ଼ିପାରିବା, କେତେ ସେବା ତ୍ୟାଗ କରି ରାମଚନ୍ଦ୍ରଙ୍କୁ ସେବା କରିବା ସହିତ ତାଙ୍କର ସମୟ ବିତେଇଛି, ସେହିପରି ଲକ୍ଷ୍ମଣ ଶବ୍ଦଟି, ଲକ୍ଷ୍ମଣ ପଦଟି, ଲକ୍ଷ୍ମଣ ନାଁଟି ସେହିପରି ଭାବରେ ଆମେ ଅନୁଭବ କରୁଛୁ। ଅନେକ ସଂଘର୍ଷମୟ ଜୀବନ ଭିତରେ ବିତିଛି ଅନେକ କଥା, ତଥାପି ହାରିନାହାନ୍ତି। ଫିକା ପଡ଼ିନାହିଁ ସେହି ଆନ୍ତରିକତା, ଫିକା ପଡ଼ିନାହିଁ ସେହି ବୟସର ବାର୍ଦ୍ଧକ୍ୟତା, କିନ୍ତୁ ଆମେ ଆଲୋଚନା କରୁଛୁ ଅନେକ କିଛି। ତାଙ୍କ ପାଖରେ ଅଛନ୍ତି ତାଙ୍କ ଘରେ ହେଉଥିବା ଜଣେ ଭାଇ, କଥା ହେବା ତାଙ୍କ ନାଁ କ'ଣ ରହିଛି, ଆଉ ଭାଇଙ୍କ ବିଷୟରେ ସେ ଅଧିକ କିଛି କହିପାରିବେ କମ୍ ସମୟ ଭିତରେ। କଥା ହେବା ଦୀପଦ। ସାର୍ ଆପଣଙ୍କ ନାଁ କ'ଣ ଅଛି? ସାର୍ ମୋ ନାଁ ବିଜୟ କୁମାର ସାହୁ। ସାର୍ ଆମେ ଶୁଣିଲୁ ଆପଣଙ୍କର ଲକ୍ଷ୍ମଣ ପାଣିଗ୍ରାହୀଙ୍କ ଘରରେ ଭଡ଼ା ନେଉଛନ୍ତି ଦୀର୍ଘ ଦିନ ହେଲା। ଯେତେବେଳେ ଭଡ଼ାକ ରହନ୍ତି ନିଶ୍ଚିତ ଭାବରେ ସମ୍ପର୍କ କ୍ଲୋଜ୍ ଥାଏ, କ'ଣ କହିବେ ଭାଇଙ୍କ ବିଷୟରେ ଗୋଟିଏ ପଦ? ଆମେ ମଉସାଙ୍କର ଉପର ଘରେ ଭଡ଼ା ନେଇକି ରହୁଛୁ ଆଜ୍ଞା। ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ମୁଁ ଏଠି ବେସରକାରୀ ବାହାରେ ମଧ୍ୟ ଶିକ୍ଷକତା କରୁଛି। ଆଉ ମଉସାଙ୍କ ସହିତ ଆମେ ସମ୍ପର୍କ କହିବେ, ଆମେ ପୁରା ଗୋଟିଏ ପରିବାର ଭଳିଆ ରହୁଛୁ ଆଜ୍ଞା। ଆମକୁ ସିଏ ପୁରା ମୋ ସ୍ତ୍ରୀକି ମୋତେ ତାଙ୍କର ନିଜର ପୁଅ ଝିଅ ଭଳିଆ ସେଇ ହିସାବରେ ସିଏ ଦେଖନ୍ତି। ଆଚ୍ଛା ଆଚ୍ଛା, ଏଇଟା ହେଉଛି ଗୋଟେ ବଡ଼ କଥା। ସାର୍ ଆମେ ଶୁଣିବାକୁ ପାଇଲୁ ଲକ୍ଷ୍ମଣ ପାଣିଗ୍ରାହୀ କେବଳ ଶିକ୍ଷକ ନୁହନ୍ତି, ଏକାଧାରେ ଜଣେ ସମାଜସେବୀ ଏବଂ ସଂଗଠକ। ଏ ବିଷୟରେ ଆପଣଙ୍କ କ'ଣ ଅନୁଭୂତି ରହିଛି ଟିକେ? ଅନୁଭୂତି ହେଉଛି ମୁଁ ଦେଖିଲି ସିଏ ମଉସା ଖାଲି ଶିକ୍ଷକ ନଥିଲେ, ବହୁମୁଖୀ ପ୍ରତିଭାର ଅଧିକାରୀ। ଆଚ୍ଛା ଆଚ୍ଛା, ନୃତ୍ୟ ସଙ୍ଗୀତଠୁ ଆରମ୍ଭ କରି ସମାଜସେବା ଆଉ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ଆଚ୍ଛା ଆଚ୍ଛା, ଏଭଳି ଏକ ବ୍ୟକ୍ତିତ୍ୱ ମାନେ ବିରଳ କହିଲେ ଅତ୍ୟୁକ୍ତି ହେବ। ଆଚ୍ଛା ସାର୍, ବର୍ତ୍ତମାନ ତ ଆମେ ଯାହା ଶୁଣିବାକୁ ପାଇଲୁ, ବିଶେଷ ଖବର ପାଇଛି ଯେ ଲକ୍ଷ୍ମଣ ପାଣିଗ୍ରାହୀ ବର୍ତ୍ତମାନ ତାଙ୍କ ପୁଅ ଘରେ ରହିବେ, ଟିକାବାଲି ସହିତ ସମ୍ପର୍କ କେବଳ ଡିଜିଟାଲ ରହିବ, ଆପଣ କେମିତି ଲାଗିବ, କେତେ କାହା କାହା ଆପଣ ଅନୁଭବ କରିବେ? ଆମେ ତ ଏଠି ବର୍ତ୍ତମାନ ଆମ ନିଜ ଘରଟା ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ଆଜ୍ଞା, ଆମେ ଏଠି ଆସିକି ଭଡ଼ାରେ ରହିଛୁ। ମୋ ଶ୍ୱଶୁର ଘର ବି ଏଠି ବ୍ରାହ୍ମଣପାଦ, ହେଲେ ମଧ୍ୟ ମଉସାଙ୍କ ସହିତ ଆମର ଗୋଟେ ପାରିବାରିକ ଗୋଟିଏ ପରିବାର ଭଳିଆ ଆମେ ଚଳୁଥିଲୁ। ଯେହେତୁ ମଉସା ଆମ ପାଖରୁ ବର୍ତ୍ତମାନ ସାମୂହିକ ଭାବରେ ଏଠି ଅନ୍ତର ହେଉଛନ୍ତି, ଟିକେ ଦୁଃଖ ଲାଗୁଛି ଆମକୁ, କଷ୍ଟ ଲାଗୁଛି ଯେ ଆମର ସେ ଗୋଟେ ଅଭିଭାବକ ଭଳିଆ, ଗାର୍ଡିଆନ୍ ଭଳିଆ ଏଠି ଥିଲେ। ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ପୂର୍ବ ଓଡ଼ିଶାରୁ ଭାଇମାନେ ଅନେକ ଅବଦାନ ଦାନ ଦେଲା ପରେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯେପରି ଆମେ ଶୁଣିବାକୁ ପାଇଲୁ ବାଲ୍ମୀକିର ଏ ଯେଉଁ ବାରକୁଶର ବାଲ୍ମୀକି ଜଣେ ଅଛନ୍ତି ଭାଇ, ତାଙ୍କ ସାହୁ ତାଙ୍କ ନାଁଟା ମନେ ପଡ଼ୁନି ମୋର, ଆପଣ କହିବେ, ଯିଏକି ସାଂସ୍କୃତିକ ସହିତ ଅନେକ କାର୍ଯ୍ୟକ୍ରମକୁ ସାକାର କରିଥିଲେ, ସ୍ୱର୍ଗତ କ'ଣ ତାଙ୍କ ନାଁଟା ଟିକେ କହିପାରିବେ ସାର୍? ତାଙ୍କ ନାଁ ହେଉଛି ସ୍ୱର୍ଗତ ହରିହର ସାହୁ। ହଁ, ହରିହର, ହରିହର ସାହୁ ମଧ୍ୟ ସେମି ଜଣେ ପ୍ରତିଭା ଥିଲେ, ଯିଏକି ପୂର୍ବ ଓଡ଼ିଶାରୁ ଆସି ଦକ୍ଷିଣ ଓଡ଼ିଶାର ଚକାପାଦ ଏବଂ ବ୍ରାହ୍ମଣପାଦରେ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ରାମଲୀଳାର ପ୍ରତିଷ୍ଠାତା ଏବଂ ଅନେକ ବିଦ୍ୟାଳୟ ସହ ଜଡ଼ିତ, ଅନେକ ସେବା ସହିତ ଜଡ଼ିତ, ସଂସ୍କାର ସହ ଜଡ଼ିତ। ଆମେ ସାର୍ ଆଶା କରିବା ଯେ ପୂର୍ବ ଓଡ଼ିଶାରୁ ଭାଇମାନଙ୍କର ଅବଦାନ ଆଜି ବି ଅତୁଳନୀୟ ରହିଛି, ଏବଂ ଅନେକ କଥା ମଧ୍ୟ କହୁଛି। ପୂର୍ବ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମ୍ପର୍କକୁ ଆପଣ କିପରି ଦେଖୁଛନ୍ତି? ନିଶ୍ଚିତ ଭାବରେ ଆମର ଇତିହାସ ଆପଣ ଯଦି ଦେଖିବେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ସେତେବେଳେ ପିଣ୍ଡିକି ବାହୁ ବଳେନ୍ଦ୍ର ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ, ସିଏ ଦକ୍ଷିଣ ଓଡ଼ିଶା ଆସିକି ଏଠି ଆମର କନ୍ଧ ସମ୍ପ୍ରଦାୟର ଲୋକଙ୍କୁ ସାଙ୍ଗରେ ନେଇକି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ।
ଆଚ୍ଛା ତେଣୁ ଆମର ପୂର୍ବ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ସହିତ ଗୋଟେ ଅଭୂତପୂର୍ବ ସମ୍ପର୍କ ଏଇଟା ଇତିହାସ କହୁଛି। ନିଶ୍ଚିତ ଭାବରେ ଗୋଟିଏ ପଦରେ ସାହୁ ସାର୍ କହିଲେ ସମ୍ପର୍କ ନିବିଡ଼ ରହିଛି। ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଡିଭିଜନ ହୋଇପାରେ, କିନ୍ତୁ ମନରେ ଏବଂ ସ୍ନେହ ଶ୍ରଦ୍ଧାରେ କେବେ ବି ଡିଭିଜନ କରାଯାଇପାରିବ ନାହିଁ। କିଛି ତ୍ୟାଗ କଲେ କିଛି ଭୋଗ କରିବାକୁ ପଡ଼େ, ଆଉ କିଛି ସେବା କଲେ ଇତିହାସ ତିଆରି କରାଯାଏ। ଆମେ ବର୍ତ୍ତମାନ କଥା ହେଉଛୁ ଲକ୍ଷ୍ମଣ ପାଣିଗ୍ରାହୀଙ୍କ ସହିତ। ଶୁଣିବାକୁ ପାଇଛୁ ଚାରିଧାମ ଭ୍ରମଣ କରିବା ସହିତ ଶ୍ରୀକ୍ଷେତ୍ରରେ ଅନେକ ଦିନ ଅତିବାହିତ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ, ସଂସ୍କୃତିକୁ, ଧର୍ମକୁ, ଧାର୍ମିକ ଭାବନାକୁ ନିଜର କଲା ପରେ ବଳିଷ୍ଠ ବ୍ୟକ୍ତିତ୍ୱ ମାଧ୍ୟମରେ ପରିଚିତ ମିଳିବା ପରେ ଟିକାବାଲି ପରି ଏ କମର୍ସିଆଲରେ ଦେଖିବାକୁ ମିଳିଲା ଧାର୍ମିକ ଭାବନା, ଏବଂ ତାହାର ପରିପ୍ରକାଶ ହେଉଛି ଜଗନ୍ନାଥ ମନ୍ଦିର। କଥା ହେବା କେଉଁ କେଉଁ ଧାମକୁ ସେ ଗତି କରିଥିଲେ, ତାଙ୍କର ଅନୁଭୂତିରୁ ଧର୍ମ ଧାରଣା ଏବଂ ଧର୍ମୀୟ ଭାବନାକୁ ନେଇ କିଛି ଆଲୋଚନା। ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ଚାରିଧାମ ଯାଇଛନ୍ତି, କେଉଁ କେଉଁ ଧାମ ଆପଣ କେମିତି ଲାଗିଛି, ଚାରିଧାମର ନାଁ ଟିକେ କ'ଣ କହିବେ ସାର୍? ଟିକେ 2003 ମୁଁ ସରକାରୀ ଚାକିରିରୁ ଅବ୍ୟାହତି ନେଲା ପରେ ମୋର ମନ ହେଲା ଯେ ବର୍ତ୍ତମାନ ମୁଁ ଚାରିଧାମ କରିଛି, ତେଣୁ ପ୍ରଥମେ ମୁଁ ଗଲି ବଦ୍ରୀନାଥ, ଯେଉଁଟାକି ଉତ୍ତରାଖଣ୍ଡ, ଆଜ୍ଞା, ଏବଂ କେଦାରନାଥ। ସିଏ ଧାମ ଭିତରେ ନଥିଲେ ମଧ୍ୟ ସେମାନଙ୍କର ଉତ୍ତରାଞ୍ଚଳର ସେ ଗୋଟେ ଧାମ, ଆଚ୍ଛା, କିନ୍ତୁ ଆମର ବଦ୍ରୀନାଥ, ତାପରେ ଜଗନ୍ନାଥ, ଆଜ୍ଞା, ପୁଣି ଦ୍ୱିତୀୟ ଥର ଗଲି ରାମନାଥ, ରାମେଶ୍ୱର ଯେଉଁଟାକି ଦକ୍ଷିଣରେ, ଏବଂ ଦ୍ୱାରିକାନାଥ ଯେଉଁଟାକି ହେଉଛି ପଶ୍ଚିମରେ। ଆଚ୍ଛା ଆଚ୍ଛା ଆଚ୍ଛା। ତେଣୁ ଚାରିଟାକ ଧାମ ମୁଁ ସେହି ଗୋଟିଏ ବର୍ଷ ଭିତରେ 2003 ରିଟାୟାର କଲି, 3 ଗଲି ଏବଂ 4 ଗଲି। ଆଚ୍ଛା ଆଚ୍ଛା। 4 ଶିବରାତ୍ରି ବେଳକୁ ଯାଇକି ରାମେଶ୍ୱର ଗଲି। ଆଚ୍ଛା ଆଚ୍ଛା। ମୋର ଚାରିଧାମ ସରିଲା ପରେ ସେହି ବର୍ଷ କାର୍ତ୍ତିକ ମାସରେ 2004 କାର୍ତ୍ତିକ ମାସରେ ମୁଁ ଗୋଟେ ମାସ ଧରି ଜଗନ୍ନାଥ ଧାମରେ ରହିଗଲି, ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ। ତେଣୁ ଲୋକମାନଙ୍କ ଧାରଣା ହେଲା ଯେ ସାର୍ କ'ଣ ପୁରୀରେ ରହିଲେ, ଇଏ ରହିଲେ, ଆଉ ସାର୍ ମୋର ଟିକେ ଆଧ୍ୟାତ୍ମିକ ମନୋଭାବ ଅଛି ବୋଧେ। ମୋତେ କେତେ ଜଣ କହିଲେ ସାର୍ ଆପଣ ଯାଇଥିଲି ଟିକେ ବା କ'ଣ କରିବା, କର୍ମମୟ ଜୀବନ ତ, ବର୍ତ୍ତମାନ ଧର୍ମମୟ ଜୀବନ କରିବା, ନା ଏଇଠି କ'ଣ କରିବା, ମୁଁ କରିବା ଜଗନ୍ନାଥ ମନ୍ଦିର ବୋଲି ଆମେ ବସିକି ଆଲୋଚନା କଲୁ। ଜୟ କୁମାର ପଣ୍ଡା ଆମ ବ୍ରାହ୍ମଣ ସମାଜ ସେଇ ସମୟରେ ସମାଜ ତିଆରି ହେଇଥିଲା, ଆଚ୍ଛା ଆଚ୍ଛା, ଆଉ କୈଳାସ ସାହୁ, ଆଚ୍ଛା ଆଚ୍ଛା, ଅନ୍ୟ ଜାତିର ହେଲେ ମଧ୍ୟ ତା ଦୋକାନରେ ମୁଁ ଅଧିକା ସମୟ ବସେ, ଆଚ୍ଛା ଆଚ୍ଛା, ଏବଂ ଆଲୋଚନା କଲୁ କରିବା ଭିତରେ ଗଲୁ ଜଗନ୍ନାଥ ମନ୍ଦିର କରିବା। ତେଣୁ ଆମର ପଣ୍ଡିତ ଶ୍ରୀଯୁକ୍ତ ମହେଶ୍ୱର ତ୍ରିପାଠୀ ଆମର ସଭାପତି ଥିଲେ, ଏବଂ ଅନ୍ୟାନ୍ୟ ବରିଷ୍ଠ ସଭ୍ୟ ଥିଲେ, ସେମାନଙ୍କ ପ୍ରେରଣାରେ ବର୍ତ୍ତମାନ ମୁଁ ଏଇ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ଦାୟିତ୍ୱ ନେଇ ଆଗେଇ ଚାଲିଲି। ଟିକାବାଲି ମାଟି ଛାଡ଼ିବା ପରେ ପାଣିଗ୍ରାହୀ ସାର୍ଙ୍କର ଆନ୍ତରିକତା ଟିକାବାଲି ପ୍ରତି କେତେ ରହିବ, ଦୀପଦ ଶେଷ କଥା ହେବା। ସାର୍ କ'ଣ କହିବେ ଟିକାବାଲି ଛାଡ଼ିଲା ପରେ ଟିକାବାଲି ପ୍ରତି ଆପଣଙ୍କର ଆନ୍ତରିକତା କିପରି ରହିବ? ମୋର ଜନ୍ମସ୍ଥାନ ହେଉଛି ପୁରୀ, ଅଭିଭକ୍ତ ପୁରୀ ଜିଲ୍ଲା, ଆଜ୍ଞା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାର, ଆଜ୍ଞା, ଓଡ଼ଗାଁ ଗାଁ ପାଖରେ ଦାମୁସାହି, ଆଜ୍ଞା। କିନ୍ତୁ ମୋର କର୍ମ, ଶେଷ କର୍ମ ଜୀବନ ହେଲା କନ୍ଧମାଳ ଜିଲ୍ଲାର ଟିକାବାଲି ସହର ନିକଟ, ଆଜ୍ଞା, ବସ୍ତିଙ୍ଗି ଆଶ୍ରମ, ଏବଂ ଟିକାବାଲିର ମୁଁ ଅବସ୍ଥାପିତ ହେଲି ଶେଷରେ। ସାର୍, ଟିକାବାଲି ସହର ଭାଇ ଭାଇ ଟିକାବାଲି ସହର, ହଁ, ଟିକାବାଲି ସହର ମୋତେ ଏପରି ଆକୃଷ୍ଟ କରିଛି, ଯାହାଫଳରେ ସେ ବିଷୟରେ ମୋତେ କହିବା ପାଇଁ ମୋ ମନ ଭିତରେ କୋହଦାତ ହେଉଛି। କାହିଁକି ନା ବର୍ତ୍ତମାନ ମୁଁ 30 ରହିବା ଭିତରେ ଏ ଲୋକମାନଙ୍କ ସହିତ ଏତେ ଉତ୍ପ୍ରୋତ ଭାବରେ ଜଡ଼ିତ ହୋଇଯାଇଛି, ତାଙ୍କର ଚାଲିଚଳନୀ ବ୍ୟବହାର ସହିତ, ଏବଂ ମୋର ସହିତ ସେମାନଙ୍କ ଏମିତି ବନ୍ଧୁତ୍ୱ ରହିଯାଇଛି, ଯାହାଫଳରେ ଛାଡ଼ିଲା ବେଳକୁ ମୋତେ ବଡ଼ ଦୁଃଖ ଲାଗୁଛି। କିନ୍ତୁ ମୁଁ ବାଧ୍ୟ ହେଉଛି, ଯେହେତୁ ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୋତେ ଛାଡ଼ିବାକୁ ବାଧ୍ୟ ହେଉଛି, ଏବଂ ମୁଁ ମନସ୍ଥ କରିଛି ଏଇ ଭିତରେ ମୁଁ ଯିବି, ଏବଂ ଠାକୁରଙ୍କର ଇଚ୍ଛା ଯଦି ସେ ଆଣିବା ପାଇଁ ଚାହିଁବେ, ନାଇଁ ଠାକୁରଙ୍କର ଇଚ୍ଛା ହେଲା ମୋତେ ଯିବା ପାଇଁ, ଆଚ୍ଛା ସିଏ ଇଚ୍ଛା କଲେ ତୁ ପଳା, ଏଇଟା ଆଉ ବେଶୀ ଦିନ ରହନା, ଆଚ୍ଛା ଆଚ୍ଛା, ତେଣୁ ମୁଁ ଯାଉଛି। ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ ଲକ୍ଷ୍ମଣ ପାଣିଗ୍ରାହୀ ଟିକାବାଲି ଛାଡ଼ିବା ପରେ ଟିକାବାଲିକୁ ଅନେକ ମିସ୍ କରିବେ, ଏହା ଆମେ ଅନୁଭବ କରୁଛୁ। ବିଦା ଏକ ଶବ୍ଦ ଯାହାକି ବୋଧେ ଠାକୁରଙ୍କର ଇଚ୍ଛା ଥିଲା, ନିଶ୍ଚିତ ଭାବରେ ବୋଧେ ଠାକୁରଙ୍କର ଇଚ୍ଛା ଥିଲା, ଆଜ୍ଞା, ତେଣୁ ବର୍ତ୍ତମାନ ଯେତିକି ଦିନ ମୁଁ ତାଙ୍କର ସେବା କଲି କଲି, ବର୍ତ୍ତମାନ ତାଙ୍କର ଆଉ ଇଚ୍ଛା ନାହିଁ ମୁଁ ତାଙ୍କର ସେବକ ହୋଇ ରହିବା ପାଇଁ, ମୁଁ ଯାଉଛି। ତେଣୁ ଗୋଟିଏ ପଦରେ କହିଲେ ଠାକୁରଙ୍କର ସେଇ ନିର୍ଦ୍ଦେଶରେ ମୁଁ ସବୁକିଛି କରୁଛି, ଏହା ମୁଁ ନିଜ ବ୍ୟକ୍ତିଗତ ଭାବରେ କିଛି କରୁନାହିଁ। ଏକ ସୁନ୍ଦର ଅଭିବ୍ୟକ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ।
ଆପଣ ଶୁଣିପାରିଲେ ଅନେକ ଦୀର୍ଘ ଦିନର ଭୂତି ଅନୁଭୂତି ସହିତ ସମାଜସେବା ସାଂଗଠନିକ କାର୍ଯ୍ୟକ୍ରମ ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶା ଶିକ୍ଷା ସେବା କୃଷି ସେବା ପୁରସ୍କାର ଏପରି ଅନେକ ବିଷୟକୁ ନେଇ ଯଦି ଆମେ ଆଲୋଚନା କରିବା ସର୍ବାଙ୍ଗିକ ଭାବରେ ଏ ଭିଡ଼ିଓ ନିଶ୍ଚିତ ଭାବରେ ଏକ ଇତିହାସ ତିଆରି କରିବ। ଲକ୍ଷ୍ମଣ ପାଣିଗ୍ରାହୀଙ୍କ ସହିତ ଦ୍ୱିପଦ ସାକ୍ଷାତକାରରେ ଆମେ ଅନୁଭବ କଲୁ ବାସ୍ତବିକ ଜଣେ ନିହାରା ମଣିଷ ଭାବରେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ କନ୍ଧମାଳ ଜିଲ୍ଲାର ଇତିହାସରେ ତାଙ୍କର ଏହି ନାଁ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ବିଜନେସ୍ ସହିତ ଧର୍ମୀୟ ଭାବନାକୁ କୈଳାସ ଭାଇ ଭୁଲି ନାହାନ୍ତି। ଯଦି ଆଜି ଟିକାବାଲି ସହରରେ ଅତି ଆକର୍ଷଣୀୟ ଜଗନ୍ନାଥ ମନ୍ଦିର ତିଆରି ହୋଇଛି, ନିଶ୍ଚିତ ଭାବରେ ଅନେକ ଭାଇମାନଙ୍କର ଦାନ ଅବଦାନ ସୁନ୍ଦର ଆନ୍ତରିକତା ସହିତ ସମ୍ପର୍କ ହୋଇଛି ଏହି କାର୍ଯ୍ୟକ୍ରମ। ଆମେ ଆଜି କଥା ହେବା ଲକ୍ଷ୍ମଣ ପାଣିଗ୍ରାହୀ ଟିକାବାଲି ସହର ଆଉ କିଛି ଦିନ ପରେ ଛାଡ଼ୁଛନ୍ତି, ସେହି ଭାଇଙ୍କ ପାଇଁ ସାହୁ ବାବାଙ୍କ ତରଫରୁ କ'ଣ ଶୁଭାଶିଷ ରହିବ ସଂକ୍ଷେପରେ ଆଲୋଚନା କରିବା। ସାର୍ ଆପଣଙ୍କର ପରିଚୟ ରଖିବେ ଟିକେ, ଆପଣଙ୍କର ନାଁ? ମୁଁ ହେଉଛି କୈଳାସ ଚନ୍ଦ୍ର ସାହୁ, ଆଜ୍ଞା, ଟିକାବାଲି ଗଣେଶ ପୂଜା। ସାର୍ ଆମେ ଶୁଣିବାକୁ ପାଇଲୁ ଲକ୍ଷ୍ମଣ ପାଣିଗ୍ରାହୀ ବର୍ତ୍ତମାନ ତାଙ୍କ ପୁଅ ପାଖକୁ ଚାଲିଯାଉଛନ୍ତି, ଜଗନ୍ନାଥ ମନ୍ଦିର ଆପଣଙ୍କର ଏକାଗ୍ରତା ଆଉ ତାଙ୍କର ଭାଇଙ୍କର ଅବଦାନ ସେ ବିଷୟରେ ସଂକ୍ଷେପରେ କ'ଣ କହିବେ? ଦ୍ୱିପଦ ଭାଇଙ୍କୁ ଆପଣ କିପରି ଶୁଭାଶିଷ ଦେବେ? ଆଜି ସେ ଦୁଇ ଦିନ ପରେ ବିଦାୟ ନେବେ, ତିନି ଦିନ ପରେ ବିଦାୟ ନେବେ, କ'ଣ କହିବେ ତାଙ୍କ ବିଷୟରେ ଟିକେ? ଜୟ ଜଗନ୍ନାଥ। ଲକ୍ଷ୍ମଣ ପାଣିଗ୍ରାହୀ ଗୋଟେ ମୋର ବଡ଼ ଭାଇ ହିସାବରେ, ଆଉ ବହୁତ ତା'ର ଚାକିରି ପୂର୍ବରୁ ମୁଁ ଯେତେବେଳେ ରିଟାୟାର୍ଡ଼ ହେବା ପୂର୍ବରୁ ମୁଁ ବହୁତ ଆଗରୁ ଚିହ୍ନିଛି, ଏ ଜଗନ୍ନାଥ ସଂସ୍କୃତି ଭିତରେ ଆସିବା ପୂର୍ବରୁ ହିଁ ଚିହ୍ନିଛି। ଲକ୍ଷ୍ମଣ ନାଁ ଯାହାର ଲକ୍ଷ୍ମଣ ସେ ଲକ୍ଷ୍ମଣ ପରି, କିନ୍ତୁ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଲକ୍ଷ୍ମଣନାଥ ଶରଣାପନ୍ନ ହେଲା ପରେ ଯେଉଁ ରୂପ ନେଇଛନ୍ତି, ମାନେ ଲକ୍ଷ୍ମଣଟା ବର୍ତ୍ତମାନ କରି ରାମ ଭଳିଆ ହେଇଛନ୍ତି। ସେ ବର୍ତ୍ତମାନ ଏତେ ନିଷ୍ଠା, ଏତେ ତା'ର ମନୋଭାବ, ଆଉ ଗାଁର ମମତା ନେଇକିରି ଯେଉଁ ସେ କରିଛନ୍ତି ଜିନିଷଟି, ଆଉ ନିର୍ଭୁଲ ଭାବରେ ଆଉ ବହୁତ ବାଧାବିଘ୍ନ ସହି ଯେଉଁ କରିଛନ୍ତି, ଏଇଟା ଜାଣିବା ନିହାତି ଆବଶ୍ୟକ ଦରକାର। ଏଇଟା ଆମେ କହୁଛୁ, ଏଭଳି ଲୋକଟେ ଜନ୍ମ ହୁଅନ୍ତୁ, ଆଉ ବର୍ତ୍ତମାନ ସେ ଯେଉଁ ଛାଡ଼ିକି ଯାଉଛନ୍ତି ବହୁତ ଆମେ ମହାତ, ଏଇଭଳି ଲୋକଟେ ଆମେ ପାଇବାଟା ମହାକଷ୍ଟ, ଆଉ ଏସବୁ ଆମେ ସବୁଦିନ ପାଇଁ ଚିର ସ୍ମରଣୀୟ ହୋଇ ରହିବୁ। ଆମେ ବର୍ତ୍ତମାନ କଥା ହେବା ସେହି କନ୍ଧମାଳ ଜିଲ୍ଲାର ଆଦିବାସୀ ମେଳି ଏବଂ ଜଣେ ବ୍ୟକ୍ତିତ୍ୱ, ସେହି ବ୍ୟକ୍ତିତ୍ୱ ଅନେକ ଆଦିବାସୀମାନଙ୍କୁ ମେଳି କରି ବ୍ରିଟିଶ ସରକାରଙ୍କୁ ଥରାଇ ଦେଇଥିଲା। କଥା ଛଳରେ ଆମେ ଆଲୋଚନା କରିଥିଲେ ଇତିହାସକୁ ଛାଡ଼ି ଆମେ ଆଗକୁ ଯାଇପାରିବା ନାହିଁ। ସାର୍ ଆପଣ ଯେଉଁ ଆମେ କଥା ହେବା ସମୟରେ ଗୋଟେ ନାଁ ନେଇଥିଲେ, ସେ ଭାଇଙ୍କ ନାଁ ଟିକେ ଅଥର ନେଇପାରିବେ କ'ଣ? ଯେଉଁ ବ୍ୟକ୍ତିଙ୍କ ନାଁ ନେଇଥିଲେ ଆପଣ? ପାଇକ ଯୋଦ୍ଧା ସ୍ୱର୍ଗତ ପିଣ୍ଡିକି ବାହୁବଳେନ୍ଦ୍ର। ଆଚ୍ଛା, ପିଣ୍ଡିକି ବାହୁବଳେନ୍ଦ୍ର, ଆଉ ତାଙ୍କର ସାର୍ ଘର, ନିଜ ଘର? ସାର୍ ତାଙ୍କ ନିଜ ଘର ଚନ୍ଦକା ଅଞ୍ଚଳର ଦାରୁଠେଙ୍ଗ ବୋଲି ଗୋଟେ ଗ୍ରାମ ବୋଲି ମୁଁ ଯେତିକି ଜାଣିଛନ୍ତି ଆପଣ। ଆଚ୍ଛା, ଚକରା ବିଷୟ? ସାର୍ ଚକରା ବିଷୟଙ୍କ ନାଁ ତ ଶୁଣିଛି। ଆଚ୍ଛା, ସେ ବି କନ୍ଧମାଳ, ସିଏ ମଧ୍ୟ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ନେତା। ଆଚ୍ଛା ଆଚ୍ଛା, ଆଉ ଗୋଟେ ସମୟ ଥିଲା ଯେଉଁ ସମୟରେ କି ନିଜେ ପିଣ୍ଡିକି ବାହୁଳେନ୍ଦ୍ର ଆମର ଏଠି ଦକ୍ଷିଣାଞ୍ଚଳର ଆମର ଭୁବନେଶ୍ୱର ଆଉ ଫୁଲବାଣୀ ଜିଲ୍ଲା ଯେଉଁଟାକି ବର୍ତ୍ତମାନ ନାମିତ, ସେଠି ଆସି କନ୍ଧ ସମ୍ପ୍ରଦାୟ ଲୋକମାନଙ୍କୁ ତାଙ୍କର ଗଭୀର ବିଶ୍ୱାସ ଥିଲା ତାଙ୍କ ଉପରେ, ସିଏ ତାଙ୍କୁ ଏଇ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ କରାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ ଯେ ଆଦିବାସୀ ଭାଇ ଭଉଣୀମାନେ, ଆଦିବାସୀ ଭାଇମାନେ ଭାରତକୁ ସ୍ୱାଧୀନତା ପହଞ୍ଚାଇବା ପାଇଁ ଅବଦାନ ରହିଛି। କନ୍ଧ ସମ୍ପ୍ରଦାୟର ବା ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ କନ୍ଧମାଳ ଜିଲ୍ଲାରେ ବସବାସ କରୁଛନ୍ତି, ଏମାନଙ୍କର ଅବଦାନ ମଧ୍ୟ ଆମ ଭାରତ ସ୍ୱାଧୀନତା ପାଇଁ ଅତୁଳନୀୟ। ଏକ ସଂକ୍ଷେପରେ ଆମେ ଶୁଣିପାରିଲେ ଏହା ଏକ ଡକ୍ୟୁମେଣ୍ଟେସନ୍ ନିହାତି ଭାବରେ ଆଗାମୀ ଦିନରେ ବହୁ କାମରେ ଆସିପାରିବ। ପ୍ରେଜେଣ୍ଟ ବାସ୍କେଟ୍ ଫାଉଣ୍ଡେସନ୍, ଜଏଣ୍ଟ ଅପରେସନ୍ସ୍କେଟ୍ ଫାଉଣ୍ଡେସନ୍ ୱିଥ୍ ଟିକେ ନ୍ୟୁଜ୍ ମିଡ଼ିଆ ଆଣ୍ଡ ଓଡ଼ିଶା ଭିଜନ୍ ଟିଭି।